ଦେଖିପାରୁଥିବେ ଆମର ଏଇଟା ଗୋଟେ କ୍ୟାଣ୍ଟିନର ଭିତରେ ଏଠି ଚାଉମିନ୍ ଆଉ ନୁଡଲ୍ସ ଆଉ ଏଗ ରାଇସ୍ ଭେଜ୍ ରାଇସ୍ ଆଉ ପ୍ଲସ୍ ଏଇ ରକମର ସବୁ ଚିକେନ୍ ରାଇସ୍। ତ ଏଠି ଦେଖିପାରୁଥିବେ ଅଣ୍ଡା, ତ ଏଠି ଲାଗିଛି ଫ୍ୟାନ୍, ଏଇସବୁ ସକ୍ସ ଅଛି। ତ ଏଇ ରକମର ସବୁ କିଛି ସେଟଅପ୍। ଏଇଟା ହେଲା ଟୋଟାଲି କ୍ୟାଣ୍ଟିନଟା। ଏଇଟା ଛୋଟ ଫ୍ରିଜ୍ ଗୋଟେ ଅଛି, ପାଣି କ୍ୟାନ୍ ବି ଅଛି। ତ ଛୋଟ ଏଇ ରକମର କିଛି ଅଛି। ତ ଏଇସବୁ ମାନେ ଏଇଟା ଦେଖିପାରୁଥିବେ, ଏଇଟା ରାଇସ୍ ଅଛି, ବିରିୟାନୀ ରାଇସ୍ ଏଇଟା ପ୍ଲେଟ୍ସ କ'ଣ ଲୋକେସନ୍ ଦେଖିପାରୁଥିବେ। ଏବେ ବର୍ତ୍ତମାନ ଆମର ଓପନିଂ କିଛି ଟାଇମ୍ ଆସିଗଲାଣି। ତ ବର୍ତ୍ତମାନ ଫ୍ରି ଟାଇମ୍ରେ ଯାହା ଭିଡ଼ିଓ ବନାହେବ। ଆଉ ଯେହେତୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ଉପରେ ଲାଇକ୍ ସବସ୍କ୍ରାଇବ୍ କରିବେ। ତ ଆପଣଙ୍କର ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ଡଷ୍ଟବିନ୍ ଏ ରକମ ସବୁ କିଛି ଅଛି। ମଣିଷ ଜୀବନ ଏଇ ଗଲାଣି ଅଧା ଜୀବନ ବିଦେଶର ବାହାର କଟି ବର୍ତ୍ତମାନ ଘର ଦ୍ୱାର ଛାଡ଼ିକି ଆସିକି ଏଇ ବାହାରେ ଦାଦନ ଖଟିବାକୁ ପଡ଼ୁଛି। ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ମନର କେତେ ଦୁଃଖ କାହାଣୀ ସବୁ ଅଛି। ମୁଁ ଯେତେବେଳେ ଟ୍ରେନ୍ରେ ବସିକି ଆସୁଥିଲି, ନେକ୍ସଟ ଭିଡ଼ିଓରେ ଗୋଟେ ଦେଖୁଥିବେ, ମୋତେ ଖୋର୍ଦ୍ଧା ଷ୍ଟେସନରେ ମୁଁ ବସିକି କାନ୍ଦୁଥିଲି, ବୁଝିଗଲା ନା। ଘର ଛାଡ଼ିକି ଆସିବା ପାଇଁ କେତେ ଯେ କଷ୍ଟ, ସେଇଟା ହିଁ ଜଣେ। ଆଗରୁ ମୁଁ ଯେତେବେଳେ ବ୍ୟାଚଲର୍ ଥିଲି, ସେତେବେଳେ ମାନେ ଯେ ଘରୁ ବି ଆସିବୁ ମଜା ମସ୍ତି ପୁରା କରିକି ଆସିବୁ, ଏମିତି ଘର କଥା ବି ୟାଦ ଆସେ ନାହିଁ ହେଲା। ଏବେ ବର୍ତ୍ତମାନ ଫ୍ୟାମିଲି ହେଇସାରିଲା ପରେ, ବର୍ତ୍ତମାନ ମ୍ୟାରେଜ୍ ସରିଲା, ଫ୍ୟାମିଲି ହେଲା, ତ ଆସିବା ପାଇଁ ବି ବହୁତ କଷ୍ଟ ଲାଗୁଛି। କ'ଣ କରିବା, ସବୁ ତ ମୂଳରେ ଘଟଣା ହେଲା ପଇସା। ଆଉ ଏଇଟା ହେଲା ଆମର ଫୁଲ୍ ସେଟଅପ୍। ତ ଏଇ ସାଙ୍ଗେ ବର୍ତ୍ତମାନ କିଛି ବିଜି ନାହିଁ, ତ ବାକି ଟାଇମ୍ ପୁରା ବିଜି ହେଇଯିବ। ତ ସେଇ ଫ୍ରି ଟାଇମ୍ରେ ମୁଁ ବେଳେବେଳେ ଭିଡ଼ିଓ କରେ। ତ କୌଣସି ଜିନିଷ ବନେଇବା ଟାଇମ୍ରେ ମୁଁ ଦେଖେଇ ପାରୁନି, ଯେହେତୁ ମୋର ସିଙ୍ଗିଲି ମୁଁ ହିଁ ଅର୍ଡ଼ର୍ ମାରିକି ଦିଏ। ତ ଏଉଠି ଅର୍ଡ଼ର୍ ମାରିକି ଦିଏ, ତ ଭିଡ଼ିଓ କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, କାହିଁକିନା ଅର୍ଡ଼ର୍ସ ଉପରେ ଅର୍ଡ଼ର୍ସ ଆସେ। ତ ଆପଣଙ୍କୁ କେବେ ବି ମୌକା ମିଳିନାହିଁ ଅର୍ଡ଼ର୍ସ ମୁଁ ମାରିଲା ବେଳେ ବି ଦେଖେଇଦେବି। ଆପଣ ଜଷ୍ଟ ଟିକେ ସପୋର୍ଟିଂ ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ମୋଟିଭେସନ୍ କରନ୍ତୁ। ଆମେ ନିହାତି ଭାବରେ ଆପଣଙ୍କ ଉପରକୁ ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ଏତିକି କହିକି ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।